ଚାଇନା ସାମଗ୍ରୀ ବର୍ଜନ କରନ୍ତୁ, ଦେଶର ସୈନିକଙ୍କୁ ସୁରକ୍ଷିତ ରଖନ୍ତୁ। ଏଭଳି ନାରା ଦେଇ ଆଜି ସମ୍ବଲପୁର ପୂର୍ବତନ ସାମରିକ ସଂଘ ପକ୍ଷରୁ ସହରରେ ରାଲି କରି ଲୋକଙ୍କୁ ସଚେତନ କରାଯାଇଛି। ବର୍ଡରରେ ଶହୀଦ ହୋଇଥିବା ସୈନିକମାନଙ୍କୁ ପୂର୍ବତନ ସାମରିକ ସଂଘ ପକ୍ଷରୁ ପ୍ରଥମେ ଶହୀଦ ସ୍ତମ୍ଭରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଓ ପରେ ସହରରେ ରାଲି କରିବା ସହିତ ଲୋକଙ୍କୁ ଚୀନ ଦ୍ୱାରା ନିର୍ମିତ ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ତେବେ ସହର ମୁଖ୍ୟ ମାର୍କେଟ ଗୋଲ ବଜାରରେ ପହଞ୍ଚି ସମସ୍ତ ଦୋକାନୀମାନଙ୍କୁ ଚାଇନିଜ୍ ସାମଗ୍ରୀ ବର୍ଜନ କରିବା ସହିତ ବିକ୍ରି ନ କରିବା ପାଇଁ ସଚେତନ କରାଯାଇଛି। ତେବେ ଏଭଳି ଜନଜାଗରଣ କଲେ ଏବଂ ଚାଇନିଜ୍ ସାମଗ୍ରୀ ବର୍ଜନ କଲେ ଦେଶର ସୈନିକ ସୁରକ୍ଷିତ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଇଟା ଗୋଟେ ଜନଜାଗରଣ ଅଭିଯାନ ଆମେ ଆରମ୍ଭ କରିବାର ଲାଗି ଯାଉଛୁ, ଯେଉଁଟାକି ସମସ୍ତଙ୍କୁ ଆମେ କଷ୍ଟମରରୁ ସପ୍କିପରରୁ ହେଲା ଡିଷ୍ଟ୍ରିବ୍ୟୁଟରମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ, ଚାଇନାର ପ୍ରଡ଼କ୍ଟକୁ ବର୍ଜିତ କରାଯାଉ ଆଉ ସମସ୍ତଙ୍କୁ ବୁଲି ବୁଲିକିରି ଆମର ଦ୍ୱାରା ଯେତେ ହେଇପାରିବା ଘର ଘର ବୁଲି ବୁଲି ମାର୍କେଟରେ ବୁଲି ବୁଲି ସମସ୍ତଙ୍କୁ ଗୋଟେ ଆୱାରନେସ୍ ହେବା, ଗୋଟେ ମୋଟିଭେସନ୍ ରହିବା କି ଚାଇନାର ପ୍ରଡ଼କ୍ଟକୁ ବର୍ଜିତ କରାଯାଉ ଆଉ ଫାଇନାନ୍ସିଆଲି କଣ୍ଡିସନରେ ଚାଇନାକୁ ୱିକ୍ କରାଯାଉ। ସିଟିଜନମାନଙ୍କୁ ନାଗରିକମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ବର୍ଜନ କରୁନ୍, ଚାଇନାର ଯେତେ ପ୍ରଡ଼କ୍ଟ ବର୍ଜନ କରୁନ୍, ହୁଏତ ସବୁ ସିଟିଜନର ଗୋଟେ ଦାୟିତ୍ୱ ରହିଛେ, ପ୍ରତ୍ୟେକ ନାଗରିକର ଦାୟିତ୍ୱ ରହିଛେ ଦେଶ ପ୍ରତି। ଆଉ ଖାଲି ଜିନିଷ ଶସ୍ତାରେ ମିଳୁଛେ କିଣିଲେ ନାଇଁ ହଏ, ଆମେ ଜିନିଷ କିଣିକିରି ଆମେ ଆମର ଶତ୍ରୁକେ ଶକ୍ତିଶାଳୀ କରୁଛୁ। ସେପଟେ ସମସ୍ତ ଦୋକାନୀ ମଧ୍ୟ ସଂଘର ଏହି ନାରା ଚାଇନିଜ୍ ସାମଗ୍ରୀ ବର୍ଜନ କର, ଦେଶର ସୈନିକ ସୁରକ୍ଷିତ ରଖ ଏହି ସନ୍ଦେଶକୁ ଗ୍ରହଣ କରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେବେ ସମସ୍ତ ଦୋକାନୀ ମଧ୍ୟ ଚାଇନିଜ୍ ସାମଗ୍ରୀ ବିକ୍ରି ବନ୍ଦ କରିବା ସହିତ ଲୋକଙ୍କୁ ଚୀନ ନିର୍ମିତ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ସଚେତନ କରିବେ ବୋଲି କହିଛନ୍ତି। ତେବେ ଏଭଳି ପଦକ୍ଷେପ ନେଲେ ଆଗକୁ ଦେଶର ଜନସାଧାରଣ ସୁରକ୍ଷିତ ରହିବେ ବୋଲି ବ୍ୟବସାୟୀ କହିଛନ୍ତି। जितना हो सकता है चाइना का प्रोडक्ट नहीं लीजिए और कस्टमर को भी मना करिए कि चाइना प्रोडक्ट नहीं करेंगे। फाइनेंशियली जितना हो सकता है हम चाइना को वीक कर सकते हैं उससे, और उसका प्रोडक्ट अगर लेंगे तो हम उसको फाइनेंशियली स्ट्रांग करेंगे और वो हमारे ऊपर ही फिर अटैक करेगा। तेब एभली समस्ते चीन द्वारा निर्मित सामग्री बर्जन करने आगे आसे चीन सबाड़ सहित निज देशर सुरक्षा रही कहु। संबलपुर मलय भईं रिपोर्ट द अर्गस्ट डॉट इन।